ଆଟ୍ ପ୍ରେଜେଣ୍ଟ ପେସେଣ୍ଟ ତ ଷ୍ଟାବୁଲ୍ ଅଛି, ଆଉ କାଲି ରାତି 12 ବେଳେ ପ୍ରଥମ ବର୍ତ୍ତମାନ ଆମର ଏକମୋ ଚିକିତ୍ସା ଆରମ୍ଭ ହେଲା, ଆଉ ବର୍ତ୍ତମାନ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆଉ ଆପଣଙ୍କର ପରଫ୍ୟୁଜନିଷ୍ଟ ମଧ୍ୟ କାଲକାଟାରୁ ଆସିଥିଲେ। ବର୍ତ୍ତମାନ ଗୋଟେ DCH-4 ଗୋଟେ ପେସେଣ୍ଟ ଥିଲା, ଜଣେ ମହିଳା ଯାହାଙ୍କର ବୟସ ହେବ 58 ବର୍ଷ। ସେ July 14 SCB ମେଡ଼ିକାଲ କଲେଜର ବର୍ତ୍ତମାନ ସେ DCH-4 ଆଡ଼ମିସନ୍ ହୋଇଥିଲେ। July 14 ଆଜି ପର୍ଯ୍ୟନ୍ତ ତାଙ୍କର ସେ NIV-ରେ କିମ୍ବା ହାଇ ଫ୍ଲୋ ଅକ୍ସିଜେନ୍ରେ ଥିଲେ। ଏତେ ଦିନ ରହିଲା ପରେ ମଧ୍ୟ ଯେତେବେଳେ ବି ତାଙ୍କର NIV-ରୁ ତାଙ୍କୁ ଆମେ ବାହାର କରୁଥିଲୁ, ସାଙ୍ଗେ ସାଙ୍ଗେ ପୁଣି ତାଙ୍କୁ ହାଇ ଫ୍ଲୋ ଦେଲା, ସାଙ୍ଗେ ସାଙ୍ଗେ ପୁଣି ତାଙ୍କର NIV ଦରକାର ପଡ଼ୁଥିଲା। ତେଣୁ ଏତେ ଦିନ ପର୍ଯ୍ୟନ୍ତ ଏ ପେସେଣ୍ଟ ଇମ୍ପ୍ରୁଭ୍ କରୁନଥିଲା ବିନା ଇଏରେ। ତେଣୁ ଏଇ କେସ୍କୁ କାଲି ପ୍ରଥମଥର ପାଇଁ DCH-4 ଅଣାଗଲା ଆମର କାର୍ଡ଼ିଓଥରାସିକ୍ ସେଣ୍ଟରକୁ, ଯେଉଁଠି କାଲି ଫାଷ୍ଟ ରାତି 12 ଆମର ଷ୍ଟାର୍ଟ ହେଇଛି ଇକ୍ମୋ ସେବା। ଆଉ ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ଏ ପେସେଣ୍ଟ ଯିଏକି ପ୍ରଥମେ ବର୍ତ୍ତମାନ ଇକ୍ମୋ ସେବା ଓଡ଼ିଶାରେ ପାଇଲା SCB ମେଡ଼ିକାଲ କଲେଜରେ, ସେ କେମିତି ଏଠୁ ଭଲ ହୋଇକି ଯାଉ। ଆଟ୍ ପ୍ରେଜେଣ୍ଟ ପେସେଣ୍ଟ, ଶୁଣନ୍ତୁ, ପେସେଣ୍ଟ ତ ଏକରେ ବିଗିନିଂରୁ ଆପଣଙ୍କୁ କହିଛି ପେସେଣ୍ଟ ଇଜ୍ କ୍ରିଟିକାଲ। ବର୍ତ୍ତମାନ ଏ କ୍ରିଟିକାଲ ପେସେଣ୍ଟମାନଙ୍କର ହିଁ ଇକ୍ମୋ ସେବା କରାଯାଏ, କିନ୍ତୁ ଆଟ୍ ପ୍ରେଜେଣ୍ଟ ପେସେଣ୍ଟ ଷ୍ଟାବୁଲ୍ ଅଛି। ତ ପରକୁ ପେସେଣ୍ଟ ହେଉଛନ୍ତି ନିଶ୍ଚିନ୍ତ କୋଇଲି ଏରିଆର, ଏବଂ ଏ ପେସେଣ୍ଟ ଜଣେ ସ୍ତ୍ରୀ ଲୋକ 58 ବର୍ଷ। ତ ବର୍ତ୍ତମାନ ଏବେ ତାଙ୍କର ଚିକିତ୍ସା ଚାଲିଛି, ଆଟ୍ ପ୍ରେଜେଣ୍ଟ ଷ୍ଟାବୁଲ୍ ଅଛନ୍ତି, ବଟ୍ ପେସେଣ୍ଟ କଣ୍ଡିସନ୍ କ୍ରିଟିକାଲ। ଶୁଣନ୍ତୁ, ଏଇଟା ଲଙ୍ଗ ଯେତେବେଳେ ବାଇପାସ୍ କରାହେଉଛି, ଆଗରୁ ବି ଆପଣଙ୍କୁ ଆମେ କହିଥିଲୁ ଏଇଟା ଭେନସ୍। ତେଣୁ ବର୍ତ୍ତମାନ ଅବିକା ଆଉ 2-4 ଦିନ ଗଲା ପରେ ପେସେଣ୍ଟର କଣ୍ଡିସନ କୁଆଡ଼କୁ ଯାଉଛି ତାକୁ ଦେଖିଲା ପରେ ଏକ୍ଜାକ୍ଟ ସ୍ଥିତି କହିହେବ। ନିଶ୍ଚିତ ଭାବରେ ବର୍ତ୍ତମାନ ଅବିକା ଆଜି ବି ଗୋଟେ ପାଇପ୍ଲାଇନ୍ରେ ପେସେଣ୍ଟ ଅଛି, ଏବଂ ତାଙ୍କର ବର୍ତ୍ତମାନ ସିଏ ଏକମୋ ସର୍ଭିସ୍ ପାଇଁ ଫିଟ୍ ନା ନାହିଁ ତାକୁ କମିଟି ଡିସାଇଡ଼ କରିବ। କମିଟି ଯଦି ଡିସାଇଡ଼ କରେ ପୁଣି ସେ ସେକେଣ୍ଡ କେସ୍ ହେବ।